ଟାଟା ଟ୍ରଷ୍ଟ ଆନୁକୂଲ୍ୟରେ ଲିଭୋଲିଙ୍କ୍ ଫାଉଣ୍ଡେସନ ଦ୍ୱାରା ନିଲିଗୁଡ଼ା ଗ୍ରାମବାସୀଙ୍କୁ ଜଳ ପ୍ରକଳ୍ପର ଭେଟି। ଟାଟା ଟ୍ରଷ୍ଟ ଆନୁକୂଲ୍ୟରେ ନିଲିଗୁଡ଼ାକୁ ପାହାଡ଼ରୁ ପାଇପ୍ ଯୋଗେ ପହଞ୍ଚିଲା ପାନୀୟ ପ୍ରକଳ୍ପ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ାରେ ପାହାଡ଼ ଝରରୁ ପହଞ୍ଚିଲା ବିଶୁଦ୍ଧ ପାନୀୟ ଜଳ ଓ ଚାଷୋପଯୋଗୀ ଜଳ ଯୋଗାଣ କଲା ଲିଭୋଲିଙ୍କ୍ ଫାଉଣ୍ଡେସନ କୋଟଗଡ଼। ଏହି ପ୍ରକଳ୍ପ ବିଧିବଦ୍ଧ ଭାବେ କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ନିଲିଗୁଡ଼ାର ଲୋକେ ଉତ୍ସାହିତ ହୋଇ ଆଦିବାସୀ ଲୋକକଳା, ପାରମ୍ପରିକ ନୃତ୍ୟ ଓ ବାଦ୍ୟଯନ୍ତ୍ର ବଜାଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦ ପ୍ରତିନିଧି ମନୋଜ ସାବତ, ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ, ସରପଞ୍ଚ ବୃନ୍ଦାବନ ମାଝୀ ଓ ଓଏଲ୍ଏମ୍ ବିପିଏମ୍ ବାଦଲ ପ୍ରଧାନ ସମେତ ବହୁ ଅତିଥି ନିଜ ନିଜର ଉଦ୍ବୋଧନ ପ୍ରଦାନ କରି ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ଟାଟା ଟ୍ରଷ୍ଟ ଲିଭୋଲିଙ୍କର ଜିଲ୍ଲା ସଂଯୋଜକ ସତ୍ୟଜିତ ରାୟଙ୍କ କହିବା ଅନୁଯାୟୀ, ନିଲିଗୁଡ଼ା ଗ୍ରାମବାସୀଙ୍କ ଦୀର୍ଘ 3 ମାସର ଅକ୍ଲାନ୍ତ ପରିଶ୍ରମ ବଳରେ ପ୍ରାୟ 2 କିଲୋମିଟର ପାହାଡ଼ରୁ ପାଇପ୍ ଯୋଗେ ଗାଁକୁ ପିଇବା ବିଶୁଦ୍ଧ ପାନୀୟ ଜଳ ଓ ଚାଷ ପାଇଁ ଜଳସେଚନର ସୁବିଧା ପହଞ୍ଚିଛି ଏବଂ ଟାଟା ଟ୍ରଷ୍ଟର ଆର୍ଥିକ ଓ କର୍ମଚାରୀଙ୍କ ସହାୟତାରେ ଆଜି ଏହା ସମ୍ଭବ ହୋଇଛି। ଲୋକେ ହିଁ ଏହାର ସର୍ବେସର୍ବା ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟରେ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍, ଟିକ୍ନିକ୍ ଖବର ଓଡ଼ିଶା।